ପୋତାଧନ ପାଇଁ ନାବାଳକ ହତ୍ୟା। ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ଗୋଟିଏ ନାବାଳକ ଭାଇ ଆଉ ଗୋଟିଏ ନାବାଳକ ଭାଇକୁ ହତ୍ୟା କରିଛି ପୋତାଧନ ବା ଗୁପ୍ତ ଧନ ପାଇଁ। ଟିଟଲାଗଡ଼ ହାଟପଦାରେ ଏଭଳି ଚାଞ୍ଚଲ୍ୟ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ଗୁପ୍ତ ଧନ ପାଇଁ ସାନ ଭାଇକୁ ବଡ଼ ଭାଇ ହତ୍ୟା କରିଛି, ବଳି ଦେଇଥିବା ସନ୍ଦେହ କରାଯାଉଛି। ମାମଲାରେ ତିନି ଜଣଙ୍କୁ ଅଟକ ରଖି ଟିଟଲାଗଡ଼ ପୋଲିସ ପଚରାଉଚରା କରୁଛି। 12 ବର୍ଷର ଭାଇକୁ ହତ୍ୟା କରି ବଡ଼ ଭାଇ ଯମୁନା ନାଳ ନିକଟରେ ମାଟିରେ ପୋତି ଦେଇଥିବା ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତ ବଡ଼ ଭାଇ ମଧ୍ୟ ନାବାଳକ ବୋଲି ସୂଚନା ରହିଛି। ତେଣୁ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପିଙ୍କ ସହ ଗୋଟିଏ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ପ୍ରାୟ ଦେଢ଼ ମାସ ପୂର୍ବରୁ ନାବାଳକ ନିଖୋଜ ଥିବା ନେଇ ପରିବାର ଲୋକେ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଥିଲେ ଏବଂ ଏ ସମ୍ପର୍କିତ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ଅଧିକ ଆଲୋଚନା କରିବା। ଆମ ସହିତ ଟିଟଲାଗଡ଼ ରିପୋର୍ଟର ସନତ ପାଢ଼ୀ ଯୋଡ଼ିଛନ୍ତି ଏବଂ ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଯୋଡ଼ି ହୋଇଛନ୍ତି। ଡକ୍ଟର କର, ସ୍ୱାଗତ କରିବା ଆଲୋଚନାକୁ। ସନତ, ପ୍ରଥମେ ଘଟଣା ସମ୍ପର୍କରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ପୁରା ଘଟଣା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଚର୍ଚ୍ଚା ଭିତରକୁ କେମିତି ଆସିଛି ଆଉ ମୁଖ୍ୟତଃ ଏବେ ତଦନ୍ତ କିଭଳି ଭାବରେ ଜାରି ରହିଛି? ହଁ, ଦେଖନ୍ତୁ ମୃଣାଲ, ଜୁନ ମାସ 28 ତାରିଖରେ ଟିଟଲାଗଡ଼ ହାଟପଦା ପଡ଼ାରେ ଗୋଟେ ଅଘଟଣ ଘଟି ଯାଇଥିଲା। ଗୋଟେ ନାବାଳକ ଘରୁ ନିଖୋଜ ଥିବାର ତା ମା ବାପା ଆସିକି ପୋଲିସ ଥାନାରେ ଗୋଟେ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ଟିଟଲାଗଡ଼ ପୋଲିସ ବିଭିନ୍ନ ପ୍ରକାରର ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ତାହାର ପର୍ଦ୍ଦାଫାଶ ଆଜି କରିଛି ଟିଟଲାଗଡ଼ ପୋଲିସ। ଘଟଣାଟା ଏମିତି ଥିଲା କି ସେଇଦିନ ସେ ନାବାଳକର ମା ବାପା ଦିନ ମଜୁରିଆ ଥିବାରୁ ସେମାନେ କାମ କରିବା ପାଇଁ ଘରୁ ବାହାରକୁ ଯାଇଥିଲେ ଏବଂ ସନ୍ଧ୍ୟାରେ ଫେରିବା ବେଳେ ଛୋଟ ପୁଅ ତାଙ୍କର ଘରେ ନଥିଲାରୁ ତାଙ୍କର ବଡ ପୁଅ, ଯୋଉ ବଡ ପୁଅ ନାବାଳକ, ତାକୁ ବି ପଚାରିଲେ, ଭାଇ କୁଆଡେ ଗଲା? ସେ କହିଲା, ମୁଁ ଜାଣିନି, ଭାଇ କୁଆଡେ ଖେଳିବାକୁ ଯାଇଥିଲା। ତାପରେ ମା ବାପା ଥାନାରେ ଅଭିଯୋଗ କରିଥିଲେ, ପୁଅର ପତ୍ତା ମିଳିନଥିଲା। କିନ୍ତୁ ଗତକାଲି ପୋଲିସ ପୁଣି ସେଇ ନାବାଳକର ମା ଏବଂ ଭାଇଙ୍କୁ ଡାକି ପୋଲିସ ଷ୍ଟେସନରେ ଯେତେବେଳେ ପଚରା ଉଚରା କଲେ, ସେଇଠୁ ସେମାନେ ସୁରାଗ ପାଇଲେ ଯେ ତା ପୁଅର ବଡ ଭାଇ ସାନ ପୁଅକୁ ମାରି ଘର ପାଖରେ 200 ମିଟର ଦୂର ଥିବା ଗୋଟେ ନାଳ ପାଖରେ ପୋତି ଦେଇଛି ବୋଲି। କିନ୍ତୁ ସନତ, ଯୋଉ ଗୁପ୍ତ ଧନ, ପୋତା ଧନ କଥା କୁହାଯାଉଛି, ସେଇଥିପାଇଁ ବଡ଼ ଭାଇ ସାନ ଭାଇକୁ ହତ୍ୟା କରିଥିବା କଥା ଚର୍ଚ୍ଚା ଭିତରକୁ ଆସୁଛି। ଏଭଳି ଅଭିଯୋଗ ହେଇଛି ତ ପୁଣି ବଳି ପକେଇଛି ବୋଲି ଅଭିଯୋଗ କରାଯାଉଛି। ସେ କଥା ସେ ମାନିଛି? ଦେଖନ୍ତୁ ମୃଣାଲ, ବର୍ତ୍ତମାନ ଟିଟଲାଗଡ଼ ପୋଲିସ ଆସି ଏଇଠି ଯାହା ତଦନ୍ତ କଲେ, ତାଙ୍କ ତଦନ୍ତ ରେ ସେ ଯାହା କହିଛନ୍ତି, କୌଣସି ପୋତା ଧନ କିମ୍ବା କୌଣସି ସେମିତି କିଛି ନାହିଁ। ବଡ ଭାଇକୁ ମା ବାପା, ସାନ ଭାଇକୁ ମା ବାପା ଅତି ସ୍ନେହ କରୁଛନ୍ତି, ମତେ କରୁନାହାନ୍ତି ବୋଲି ବଡ ଭାଇର ଗୋଟେ ମନ ଭିତରେ ଆସୁଥିଲା, ଯାହାକୁ ନେଇ ସେ ସାନ ଭାଇକୁ ମାରି ପୋତି ଦେଇଥିବାର ଗୋଟେ ପୋଲିସ ସାମ୍ନାରେ କହିଛି। କିନ୍ତୁ ଏ ବଲାଙ୍ଗୀର ଗୁପ୍ତ ଧନ କଥାଟି, ପୋତା ଧନ କଥାଟି କେଉଁଠୁ ଆସିଲା ଚର୍ଚ୍ଚା ଭିତରକୁ ତାହେଲେ? ଗୁପ୍ତଧନ ମାନେ ପାଖ ପଡିଶା କିଛି ଲୋକ କହୁଥିଲେ କି ସେ ଯୋଉ ଭାଇ ମାରିଛି, ସେ ଭାଇଟା ଗୋଟେ ପୂଜା ପାଠ ଏମିତି କାମ କରୁଥିଲା, ସେଥିପାଇଁ ସେ ବୋଧେ ଗୁପ୍ତଧନ ପାଇଁ ଭାଇକୁ ମାରି ଦେଇଥିବ, ଏମିତି ଗୋଟେ ପ୍ରଚାର କରିଥିଲେ, ଯାହାକୁ ବଲାଙ୍ଗୀର ଏସପି ଖଣ୍ଡନ କରିଛନ୍ତି। ଏବଂ ତାଙ୍କ କହିବା ଅନୁସାରେ 28 ତାରିଖ ସନ୍ଧ୍ୟା 5ଟା ବେଳେ ସାନ ଭାଇ କିଛି ପିଜୁଳି ଆଣିକି ଖାଉଥିଲା, ଯାହାକୁ ବଡ ଭାଇ ତାକୁ ମାଗିଲା ଏବଂ ବଡ ଭାଇକୁ ଦେବା ପାଇଁ ସାନ ଭାଇ ମନା କରିବାରୁ ବଡ ଭାଇ ଗୋଟେ ଛୁରୀ ସାହାଯ୍ୟରେ ସାନ ଭାଇର ପେଟରେ ଦୁଇଥର ମାଡ଼ କରିଥିଲା। ତେଣୁ ଯୋଉଥିପାଇଁ ବର୍ତ୍ତମାନ ମାମଲାରେ ଟ୍ୱିଷ୍ଟ ନିଶ୍ଚୟ ଆସିଛି। ଯେଉଁଭଳି ଭାବରେ ଯେଉଁ ଗୁପ୍ତଧନ ବା ପୋତାଧନ କଥା କୁହାଯାଉଥିଲା, ସେ କଥା ନୁହେଁ, ବରଂ ସ୍ନେହରେ ଯେଉଁ ବିଭେଦ, ଭଲ ପାଇବାରେ ଯେଉଁ ପ୍ରଭେଦ କଥା କୁହାଯାଏ, ଛୋଟ ପିଲା ସେମାନଙ୍କର ମାନସିକତାକୁ କେତେ ଦୂର ବାପା ମା ଯେତେବେଳେ ସେମାନଙ୍କୁ ତୁଳନାତ୍ମକ ଭାବରେ ଭଲ ପାଆନ୍ତି ବୋଲି ସେମାନେ ଭାବନ୍ତି, ସେତେବେଳେ କେତେ ଦୂର ପ୍ରଭାବିତ ହୁଅନ୍ତି, ଆଉ ସେଇ କଥାଟି ବର୍ତ୍ତମାନ ଚର୍ଚ୍ଚାର ଭିତରକୁ ନିଶ୍ଚୟ ଆସୁଛି। ବହୁତ ଧନ୍ୟବାଦ ସନତ ପାଢ଼ୀ ଆଲୋଚନା ରହିଥିବାରୁ। ଡକ୍ଟର କର, ଯେଉଁ ପ୍ରସଙ୍ଗଟି ଆପଣ ମଧ୍ୟ ବୁଝିଲେ ଯେ କିଭଳି ଭାବରେ ଯଦିଓ ପ୍ରସଙ୍ଗଟି ପ୍ରଥମରୁ ଅଲଗା ଦେଖାଯାଉଥିଲା, କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ସ୍ନେହ ପ୍ରେମ କଥା ଆସୁଛି, ଦୁଇ ଭାଇ, ଦୁଇ ଭାଇଙ୍କ ଉଭୟ ନାବାଳକ, ବାପା ମା କାହାକୁ କେତେ ଭଲ ପାଉଛନ୍ତି, ସେଥିରେ ଟିକେ ତାରତମ୍ୟ ଦେଖାଯାଉଛି ଏବଂ ବଡ଼ ଭାଇ ସାନ ଭାଇକୁ ମାରିଦେଉଛି, ଏଭଳି ଘଟଣା ମାନେ ଏଭଳି ଅଭିଯୋଗ କରାଯାଉଛି। ଜଣେ ଆଉ ଜଣଙ୍କୁ ହତ୍ୟା କେତେବେଳେ କରେ? ଯେତେବେଳେ ସେ ଭାବିବ ଯେ ମୁଁ ତାକୁ ଭଲ ପାଉଥିବା ଜିନିଷଟିକୁ ସେ ମତେ ଝଡେଇ ନେଇ ପଳଉଛି, ତାହେଲେ ମୁଁ ଯୋଉଟା ପାଇବା ମତେ ଅଧିକାର ଥିଲା, ସେଇଟା ବୋଧେ ମୁଁ ପାଉନାହିଁ। ତେଣୁ ଯେମିତି ଆମେ କହିଲେ ଯେ ପିଜୁଳିଟି, ସେଟା ପିଜୁଳି ନ ହେଇଥାଇପାରେ, ତାକୁ ଲାଗୁଇବ ଯେ ମୁଁ ଏଇ ପିଜୁଳି କେବଳ ନୁହେଁ, ଆହୁରି ଛୋଟ ଛୋଟ ଜିନିଷ, ଏମିତି ବହୁତ ଗୁଡାଏ ଜିନିଷ ଯୋଉଟା ମୁଁ ପାଇପାରିଥାନ୍ତି। ଏଇ ସାନ ମୋ ଭାଇର ଯୋଉ ସ୍ନେହଟା, ମୋର ଯୋଉ ଭଲ ପାଇବାଟା ବାପା ମାଙ୍କର ଡିଭାଇଡ ହେଇଗଲା କେବଳ ଆ ଯୋଗୁ, ଏଇ ପିଲାଟି ଯୋଗୁ ମୋର, ତେଣୁକରି ଇଏ ବଞ୍ଚିବାକୁ ପୃଥିବୀରେ ଉଚିତ ନୁହେଁ, ବରଂ ସେ ତାକୁ ମାରିଦେବା। ଦରକାର ବୋଲି ତା ମନରେ ଗୋଟେ ଭାବନା ଆସିଥିବ। କାରଣ ଗୋଟେ ଷ୍ଟ୍ରେସ୍ ସ୍କେଲ ଅଛି। ଗୋଟେ ଛୋଟ ପିଲାଟିର ଯେତେବେଳେ ମାନସିକ ଚାପ କେତେବେଳେ ସବୁଠାରୁ ଅଧିକା ନା ଯେତେବେଳେ ତା ବାପା ବା ମାର ମୃତ୍ୟୁ ହେଇଥିବ, ସେଇଟା ବେଶୀ ତାକୁ ଚାପ ଦିଏ। ସେମିତି ଗୋଟେ ବୟସ୍କ ଲୋକର, 60 ବର୍ଷ ଅଧିକ ଲୋକ, ତା ଯଦି ସ୍ୱାମୀ ବା ସ୍ତ୍ରୀର ଡେଥ୍ ହବା, ତାର ହଉଛି ସବୁଠାରୁ ଅଧିକ ଷ୍ଟ୍ରେସ୍। ତେଣୁ ଇଏ ଗୋଟେ ମାନସିକ ଚାପରେ ଡେଫିନେଟଲି ପଡିଛି ଯେ ମୁଁ ମତେ ଭଲ ପାଇବାଟା ବାପା ମା ମତେ ହେଲାଠୁ ଯେତେ ସ୍ନେହ ଥିଲା, ସେଇଥିପାଇଁ ସେଇଟା ମତେ ଦୂରେଇ ଗଲା। ଏଇଥିରେ ବି ଘର ଲୋକ, ବାପା ମାଙ୍କ ଭୁଲ ରହୁଛି। ସେତେବେଳେ କମ୍ପାରିଜନ ଯୋଉ କରନ୍ତି, ଏ ଭାଇଟା ଭଲ ପଢୁନି, ତୁ ସେ କେତେ ପରିଶ୍ରମୀ, ସେ ତାର ସେତେ ଗୁଡା ଜିନିଷ ଭଲ। ଏଇଟା କମ୍ପାରିଜନ ଆସିବାକୁ ଆକୁ ଡିଲ୍ୟୁଜନ ଅଫ ଜେଲସି ଯେ କଣ ଯେ କୁହାଯାଏ। ଯୋଉ ଡିଲ୍ୟୁଜନ ମାନେ ଗୋଟେ ମିଛ ଭାବନା ମନ ଭିତରେ ଆସେ ଯେ ଇଏ ହୁଏତ ଏଇଟା ଠିକ। ତାକୁ ଯେତେ ଏଡିବାକୁ ଚେଷ୍ଟା କଲେ ବାପା ମା ବି ଭାବନ୍ତି ଯେ ଆମେ ଉଭୟଙ୍କୁ ବହୁତ ଭଲ ପାଉଛୁ, କିନ୍ତୁ ତଥାପି ତା ମନରେ ସେଟା ଠିକ ଭାବନା ମାନେ ଆସେ ଏଇ ନାହିଁ। ଘଟଣା କେବଳ ଏ ବାପା ମାଙ୍କ କଥା ନୁହେଁ, ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ଦଉଛି। ଏଠି ଆମକୁ ଯେକୌଣସି ପିଲା, ତା ଚାରିକରରେ ଯୋଉ ପରିବାର ବର୍ଗ ରହୁଛନ୍ତି, ବନ୍ଧୁ ରହୁଛନ୍ତି ଏବଂ ପାଖ ରିଲେଟିଭ ରହୁଛନ୍ତି କିମ୍ବା ସ୍କୁଲରେ ଟିଚର ରହୁଛନ୍ତି, ସେମାନେ ଜାଣିବା ଉଚିତ ଯେ ଜଣଙ୍କୁ ଆଉ ଜଣ ସାଙ୍ଗେ କମ୍ପାରିଜନ କରିବା ଉଚିତ ନୁହେଁ। ଯେମିତି ଗୋଟେ ପିଲାଟେ ପାଠ ପଢୁଛି, ଆଜି ହଠାତ୍ ସପ୍ତମ ଶ୍ରେଣୀରେ ଆଉ ଦି ତିନି ଜଣ ଭଲ ପିଲା ଆସିଗଲେ, ତାକୁ ସେଠୁ କହିବେ ଯେ ତୁ ଏଠି ଯେତେ ତୁ ଫାଷ୍ଟ ହେଇପାରୁନୁ, ଦେଖ ଅନ୍ୟ ପିଲାଟେ ଫାଷ୍ଟ ହେଇଯାଉଛି, ସେ ବାହାରୁ ଆସିଛି ବର୍ତ୍ତମାନ। ତେଣୁ ତାର ମନରେ ଯେମିତି ଈର୍ଷା ଭାବ ଆସିବ, ସେ ଭାବିବେ ଶିକ୍ଷକଙ୍କ ପ୍ରେମଟା ବା ସ୍ନେହଟା ମୁଁ ହକଦାର ଯୋଉଟା ଥିଲି, ଏଇ ଅନ୍ୟ ପିଲାମାନେ ଆସିଲାଠୁ ହୁଏତ କମିଗଲା। ତେଣୁ ବାପା ମାଙ୍କ ସ୍ନେହ ବି କମିଗଲା। ପରିବାର ଭିତରେ ଯେତେବେଳେ ନୂଆ ପିଲାଟେ ଜନ୍ମ ହଉଛି କିମ୍ବା ନୂଆ ଘରକୁ କିଏ ଜଣେ ଆସୁଛି ଯେ ମୁଁ ଯୋଉଟା ସେଟା ପିଜୁଳି ଗୋଟିଏ ଗୋଟିଏ ଥିବ, ଯୋଉଟା ସାନ ଭାଇ ନେଇଯାଇଛି, ସେ ହେଇଥିବ ଯେ ଭାଇଟି ନଥିଲେ ମୁଁ ମଧ୍ୟ ପିଜୁଳିଟା ମୁଁ ଖାଇଥାନ୍ତି। ତା ଆଗରୁ ଚକୋଲେଟ ହେଇଥାଇପାରେ, ମିଠା ହେଇଥାଇପାରେ। ତାଙ୍କୁ ନେଗେଟିଭ ଚିନ୍ତାଧାରା ତା ମନରେ ଆସିଥିବ, ଯୋଉଥିପାଇଁ ସେ ହତ୍ୟା କରିବାକୁ ପଛେଇ ତେଣୁ ନଥିବ। ଏ ଯୋଉ ତୁଳନାତ୍ମକ ଭାବରେ ପିଲାମାନଙ୍କ ମାନସିକତାକୁ ପରଖା ଯାଉଛି, ତାର ପ୍ରତିକୂଳ ପ୍ରଭାବ ସେମାନଙ୍କ ଉପରେ ପଡୁଛି। ତେଣୁ ପ୍ରତ୍ୟେକ ପରିବାରରେ ବାପା ମାଙ୍କୁ ବେଶୀ ସତର୍କ ଏ କ୍ଷେତ୍ରରେ ରହିବାକୁ ପଡ଼ିବ, ନଚେତ୍ ଏ ପ୍ରକାରର ଅଘଟଣ କେତେବେଳେ ବି ଘଟିପାରେ, ଯେଉଁଠି ମାନେ ଜଣେ ଠାରୁ ଅଧିକ ପିଲା ଗୋଟେ ପରିବାର ଭିତରେ ରହୁଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟଙ୍କର, ଆଲୋଚନାରେ ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।